ଜାଲନୋଟ୍ କାରବାର ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଟିକିରି ଥାନା ପୁଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଟିକିରି ଥାନା ଅନ୍ତର୍ଗତ ହରିଜନ ସାହିର ଦେବଜହନ ନାୟକ। ତାଠାରୁ ପୁଲିସ 2000 ଟଙ୍କାର 115 ଜାଲନୋଟ୍ ଜବତ କରିଛି। ଦୀର୍ଘ ଦିନ ହେବ ଦେବଜହନ ଜାଲନୋଟ୍ ନିଜ ପାଖରେ ରଖି ବିଭିନ୍ନ ହାଟ ବଜାରରେ ଛାଡୁଥିଲା। ତେବେ ପୁଲିସ କୌଣସି ସୂତ୍ରରୁ ଖବର ପାଇ ଦେବଜହନର ଘରେ ଚଢ଼ାଉ କରି 2,30,000 ଟଙ୍କାର ଜାଲନୋଟ୍ ଜବତ କରିଛି। ଏହି ଜାଲନୋଟ୍ କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ ତାକୁ ନେଇ ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ଆଜି ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ଟିକିରି ଥାନାରେ ଆଇଏସି ଗୋଟେ ଖବର ପାଇଲେ ଦାଟ ଗୋଟେ ଜାଗାରେ ଗୋଟେ ଲୋକ ପାଖରେ ଫେକ୍ କରେନ୍ସି ଏଫ୍ଆଇସିଏନ୍ ଫେକ୍ ଇଣ୍ଡିଆନ୍ କରେନ୍ସି ଅଛି ଏମିତି। ତାପରେ ସାଙ୍ଗେ ସାଙ୍ଗେ ସେ ଜାଗା ରେଡ୍ ହେଇଛି। ସୋ 15 ନୋଟ୍ ଫେକ୍ କରେନ୍ସି ସିଜ୍ ହେଇଛି। ଆଉ ଗୋଟେ ଆକ୍ୟୁଷ୍ଟ ଧରାପଡ଼ିଛି, ଆକ୍ୟୁଷ୍ଟ ନାଁ ଅଛି ଯୋଗେନ୍ଦ୍ର ଆଲେସ୍ ଦେବ ଜୋହନ ନାୟକ। ତାର ଘର ଅଛି ଟିକିରି ଥାନା ଏରିଆରେ ଆସିଛି। ସୋ 15 ଡିନୋମିନେସନ୍, ସୋ 2,30,000। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, 1 ଟିଭି।